ପିଲାମାନେ, ପୂର୍ବ କ୍ଲାସ୍ରେ ଆମେମାନେ ଭାରତରେ ଭୂ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ଆମେ ଅରଣ୍ୟ ଭୂମି ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। କିନ୍ତୁ ଜାତୀୟ ଅରଣ୍ୟ ନୀତି ଅନୁସାରେ ତଥା ପାରିସ୍ଥିତିକ ସନ୍ତୁଳନ ପାଇଁ ଏହା ସମୁଦାୟ ଭୂମିର ଶତକଡ଼ା 33 ଭାଗ ରହିବା ଆବଶ୍ୟକ ଅଛି। 24.39 ଭାଗ, କିନ୍ତୁ ଜାତୀୟ ଅରଣ୍ୟ ନୀତି ଏବଂ ଯେଉଁ କଥା ଆମେ କହୁଛେ ପାରିସ୍ଥିତିକ ସନ୍ତୁଳନ ପାଇଁ ଆମର ରହିବା ଆବଶ୍ୟକ ଶତକଡ଼ା 33। ପୁଣି ଏଥିରୁ 60 ଭାଗ ପାର୍ବତ୍ୟ ଅଞ୍ଚଳରେ ରହିଥିବା ଆବଶ୍ୟକ ଏବଂ 20 ଭାଗ ଆମର ରହିବା ଆବଶ୍ୟକ ସମତଳ ଅଞ୍ଚଳରେ। ତେବେ ଯାହା ବି ହେଉନା କାହିଁକି, ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ନାଗାଲାଣ୍ଡ ଏସବୁ ସ୍ଥାନମାନଙ୍କରେ ସର୍ବାଧିକ ଅରଣ୍ୟ ରହିଛି। ଯେପରି ଲାକ୍ଷାଦ୍ୱୀପର ସମୁଦାୟ କ୍ଷେତ୍ରଫଳର ପ୍ରାୟ 90 ଶତକଡ଼ା ଅରଣ୍ୟ ରହିଥିବା ବେଳେ ମିଜୋରାମର, ଯେଉଁ ମିଜୋରାମ କଥା ଆମେ କହୁଛେ, ସେ ମିଜୋରାମର ସମୁଦାୟ କ୍ଷେତ୍ରଫଳର ପ୍ରାୟ 86 ଶତକଡ଼ା ଆମର ରହିଛି ଅରଣ୍ୟ। ସେମିତି ଆଣ୍ଡାମାନ ନିକୋବରରେ ରହିଛି 82 ଶତକଡ଼ା, ଅରୁଣାଚଳ ପ୍ରଦେଶରେ ରହିଛି 80 ଶତକଡ଼ା, ମେଘାଳୟରେ ରହିଛି 76 ଶତକଡ଼ା ଏବଂ ନାଗାଲାଣ୍ଡରେ ରହିଛି ଆମର ଶତକଡ଼ା 75 ଭାଗ। ସେହିପରି 40ରୁ 75 ଭାଗ ରହିଛି ଆମର ତ୍ରିପୁରା, ଜମ୍ମୁ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ଉତ୍ତରାଖଣ୍ଡ, କେରଳ ଏବଂ ଦାଦ୍ରା ଓ ନଗର ହାବେଳିରେ। 20ରୁ 40 ଭାଗ, ଏ ଯେଉଁ 20ରୁ 40 ଭାଗ ରହିଛି କେଉଁ କେଉଁ ରାଜ୍ୟରେ ନା ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ। ବାକି ଯେଉଁ ଅବଶିଷ୍ଟ ରାଜ୍ୟ ରହିଗଲେ, ବାକି ଅବଶିଷ୍ଟ ରାଜ୍ୟ ଗୁଡ଼ିକରେ ଏହା 20 ଭାଗରୁ କମ୍ ଅଞ୍ଚଳରେ ରହିଛି। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଏହା ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ତେବେ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ରହିଛି ଜନବସତି, ବିଶେଷତଃ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତାର ବୃଦ୍ଧି, କୃଷି ଭୂମିର ଆୟତନ ବୃଦ୍ଧି, ସ୍ଥାନାନ୍ତରିତ କୃଷିକାର୍ଯ୍ୟ, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ବ୍ୟବସାୟିକ କାର୍ଯ୍ୟକଳାପ, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର, ତା ଛଡ଼ା ନଦୀ ଉପତ୍ୟକା ଯୋଜନା। ଏହା ବ୍ୟତୀତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମାନବୀୟ କାର୍ଯ୍ୟ ଯୋଗୁଁ ମଧ୍ୟ ଭୂମିର ଆୟତନ ହ୍ରାସ ପାଉଛି। ତେଣୁ ଅରଣ୍ୟ କ୍ଷୟ ରୋକିବା ପାଇଁ ଭାରତ ସରକାର ଆମର ଯେଉଁ ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ ହେଉ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ କିମ୍ବା ଜଳଛାୟା ନିର୍ମାଣ ଏସବୁ ଆଦି ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏଥିପାଇଁ 1952 ମସିହା, 1988 ମସିହା ଏବଂ 2018 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରିଛନ୍ତି ଏବଂ ସେଥିପାଇଁ ପ୍ରତିବର୍ଷ ଜୁଲାଇ କିମ୍ବା ଅଗଷ୍ଟ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ତେବେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଚାରଣ ଓ ଗୋଚର ଭୂମି ସମ୍ବନ୍ଧରେ ଆଲୋଚନା କରିବା।